ବ୍ରେକିଂ ନ୍ୟୁଜ୍ କଳାହାଣ୍ଡି ଜିଲ୍ଲାରେ ବଡ଼ ଭିଜିଲାନ୍ସ କାର୍ଯ୍ୟବାହୀ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭବାନୀପାଟଣା ଉତ୍ତର ବନଖଣ୍ଡ ଭଟାଙ୍ଗପଦର ରେଞ୍ଜର ଫରେଷ୍ଟର ଭାଗବତ ଭୂଷଣ ବେହେରାଙ୍କ ଉପରେ ଚଢ଼ାଉ ଜାରି ରହିଛି। ଜୁନାଗଡ଼ ବ୍ଲକ ଦେଉଣ୍ଡି ଗ୍ରାମରେ ଥିବା ପୈତୃକ ଘର ଭବାନୀପାଟଣା ସହର ହିଲ୍ ଟାଉନସ୍ଥିତ ସାଇ ନଗରର 3 ମହଲା କୋଠା ଓ ଭଟାଙ୍ଗପଦର କାର୍ଯ୍ୟାଳୟରେ ଭିଜିଲାନ୍ସ ବିଭାଗ ଏକାଥରେ ତଲାସି କରୁଛି। ସକାଳଟାରୁ 3ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ଏହି ଘଟଣା ପରେ ଜିଲ୍ଲାରେ ଚର୍ଚ୍ଚା ଜୋରଦାର ହୋଇଛି। ବ୍ରେକିଂ ନ୍ୟୁଜ୍ କଳାହାଣ୍ଡି ଜିଲ୍ଲାରେ ବଡ଼ ଭିଜିଲାନ୍ସ କାର୍ଯ୍ୟବାହୀ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭବାନୀପାଟଣା ଉତ୍ତର ବନଖଣ୍ଡ ଭଟାଙ୍ଗପଦର ରେଞ୍ଜର ଫରେଷ୍ଟର ଭାଗବତ ଭୂଷଣ ବେହେରାଙ୍କ ଉପରେ ଚଢ଼ାଉ ଜାରି ରହିଛି। ଜୁନାଗଡ଼ ବ୍ଲକ ଦେଉଣ୍ଡି ଗ୍ରାମରେ ଥିବା ପୈତୃକ ଘର ଭବାନୀପାଟଣା ସହର ହିଲ୍ ଟାଉନସ୍ଥିତ ସାଇ ନଗରର 3 ମହଲା କୋଠା ଓ ଭଟାଙ୍ଗପଦର କାର୍ଯ୍ୟାଳୟରେ ଭିଜିଲାନ୍ସ ବିଭାଗ ଏକାଥରେ ତଲାସି କରୁଛି। ସକାଳଟାରୁ 3ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ଏହି ଘଟଣା ପରେ ଜିଲ୍ଲାରେ ଚର୍ଚ୍ଚା ଜୋରଦାର ହୋଇଛି। ବ୍ରେକିଂ ନ୍ୟୁଜ୍ କଳାହାଣ୍ଡି ଜିଲ୍ଲାରେ ବଡ଼ ଭିଜିଲାନ୍ସ କାର୍ଯ୍ୟବାହୀ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭବାନୀପାଟଣା ଉତ୍ତର ବନଖଣ୍ଡ ଭଟାଙ୍ଗପଦର ରେଞ୍ଜର ଫରେଷ୍ଟର ଭାଗବତ ଭୂଷଣ ବେହେରାଙ୍କ ଉପରେ ଚଢ଼ାଉ ଜାରି ରହିଛି। ଜୁନାଗଡ଼ ବ୍ଲକ ଦେଉଣ୍ଡି ଗ୍ରାମରେ ଥିବା ପୈତୃକ ଘର ଭବାନୀପାଟଣା ସହର ହିଲ୍ ଟାଉନସ୍ଥିତ ସାଇ ନଗରର 3 ମହଲା କୋଠା ଓ ଭଟାଙ୍ଗପଦର କାର୍ଯ୍ୟାଳୟରେ ଭିଜିଲାନ୍ସ ବିଭାଗ ଏକାଥରେ ତଲାସି କରୁଛି। ସକାଳଟାରୁ 3ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ଏହି ଘଟଣା ପରେ ଜିଲ୍ଲାରେ ଚର୍ଚ୍ଚା ଜୋରଦାର ହୋଇଛି।